ଭାଇନା ନମସ୍କାର ନମସ୍କାର ଭାଇନା ମୁଁ ମିନ କେତନ ପ୍ରଗତି କୋରାପୁଟରୁ ଆସିଛି ହଁ ତୁମର ପରିଚୟ ଟିକେ ଦିଅ ମୋ ପରିଚୟ କମଲଚନ୍ଦ ପାଇକ ମୋର ଗାଁ ହେଇଛି ବେଲଗୁଡ଼ା ମହାଦେବଟ ପଞ୍ଚାୟତ କୋରାପୁଟ ବ୍ଲକ ହେଲେ ନାନୀ କିଏ ମୋ ମାଇକଣା ସାନ ମାଇକଣା ତାର ନାଁ ହେଲା ଉତ୍ତମ ପାଇକ ନାନୀ ଟିକେ ତୁମର ପରିଚୟ ଟିକେ ଦିଅ ମୋର ଉତ୍ତମ ପାଇକ ଗାଁ ଆଇ ନାଁ ହେଉଛି ଉତ୍ତମ ପାଇକ ବେଲଗୁଡ଼ା ପଞ୍ଚାୟତ ହେଉଛି ମହାଦୀପୁର ତୁମ ଘରେ ଆଉ କିଏ କିଏ ରହୁଛନ୍ତି ଆମର ଘରେ ଆମର ଦୁଇଟା ମାଇକଣା ଅଛନ୍ତି ବଡ଼ ମାଇକଣା ଧନାଇ ପାଇକ ସାନ ମାଇକଣା ନାଁ ଉତ୍ତମ ପାଇକ ଆଉ ସାନ ମାଇକଣାର ପୁଅର ନାଁ ଖଗ ପାଇକ ବଡ଼ ମାଇକଣାର ପୁଅର ନାଁ ନବୀନ ପାଇକ ଆର ବାପା ମା ଅଛନ୍ତି ଆର ଭାଇ ବି ଅଛି ବାପା ମା ଅଲଗା ଅଛନ୍ତି ବାପା ମା ଭାଇ ଅଲଗା ରହିଛନ୍ତି ହେଲେ ପିଲାମାନେ କଣ କରୁଛନ୍ତି ଭାଇନା ଗୋଟେ ପିଲା ପାଠ ପଢିଛି ଆଉ ଗୋଟେ ଛୋଟ ଅଛି ଜନ୍ମ ହେଇକରି ତିନି ମାସ ପରେ ହେଇଛି ପାଠ ପଢୁଛି କେତେ କ୍ଲାସ ପଢୁଛି ଏକରେ ଜଏନ୍ କରିଛି ଏ ବର୍ଷ ଏକରେ ଜଏନ୍ ହେଲେ ତମେ କଣ କଣ ଚାଷ କରୁଛ ଭାଇନା ଆମେ ଚାଷ କରିବାଟା ଚାଷୀ ଲୋକ ତ ଆଜ୍ଞା ଆଉ ବାଇଗଣ କରିଛୁ ଟମାଟୋ କରିଛୁ ଆଉ ବିନ୍ସ କରିଛୁ ଆଉ ଆଳୁ କରିଥିଲି ଆରି ଧାନ ମାଣ୍ଡିଆ ସୁଆଁ ଅଳସି ବିରି ଏସବୁ କରୁଛୁ ଏସବୁ ଚାଷ କରୁଛୁ ହଁ ହେଲେ ତମେ ଏ ବର୍ଷ କୋଉ ଚାଷରୁ ଭଲ ଲାଭ ପାଇଛ ଏ ବର୍ଷ ଆମେ ବାଇଗଣ ଚାଷରେ ଭଲ ପାଉଛୁ ବାଇଗଣ ଚାଷରୁ ଭଲ ଲାଭ ପାଉଛ କେମିତି ଲାଭ ପାଇଲ କେମିତି ଚାଷ କଲ କେମିତି ଲାଭ ପାଇଲ ସେଟା ଟିକେ ଆମକୁ ଟିକେ ବୁଝାଅ ଚାଷ କରିବାଟା ଆମେ ନିଜର ବିହନ କରିଥିଲୁ ନିଜେ ତଳି ପକାଇକରି ଆମେ ଗୋବର ଡଇ ମାରିକିନା ଗୋବର ଖତ ପକାଇଲୁ ଗୋବର ଖତ ପରେ ଆରି କେଞ୍ଚୁଆ ଖତ ପକାଇଲୁ କେଞ୍ଚୁଆ ଖତ ପକାଇକରି ଆମେ ଲଗାଇଲୁ ଲଗାଇକରି ଧନ୍ଦା କରିବାକୁ ତାକୁ ବେଶୀ ପାଇଲୁ ଆରି ସେଟା କେମିତି କରୁଛ ଆମକୁ ଟିକେ ଭଲ କରି ବୁଝାଇବ ହଁ ତାହେଲେ ଭାଇନା ଏଟା ତମର ବାଇଗଣ ବାଡ଼ ହଁ ଏଇଟା ଆମଟା ଆଜ୍ଞା ହେଲେ ଏଇ ବାଇଗଣ ବାଡ଼ରେ ତମେ ଜୈବିକରେ ବାଇଗଣ ଚାଷ କରୁଛ ହଁ କରୁଛୁ ଚାଷ କରୁଥିଲ ଏ ବାଇଗଣ ଚାଷ କରିବା ପାଇଁ ତମକୁ କ'ଣ କ'ଣ ଜିନିଷ ଦରକାର ପଡ଼ିଥିଲା ବୋଲେ ଆମର ବାଇଗଣ ଚାଷ କରିବାକୁ ଆମର ନିଜର ବିହନ ଆରି ଗୋବର ଖତ ଆଉ କେଞ୍ଚୁଆ ଖତ ଆଉ ହାଣ୍ଡି ଖତ ଏତିକି ଜିନିଷ କରି ଆମେ ଭାଇନା ଚାଷ କରୁଛୁ ଏତିକି ଜିନିଷ ଦରକାର ପଡ଼ିଥିଲା ହେଲେ ଭାଇନା ତମେ ଏତିକି ସବୁ ଜିନିଷ ନେଇଥିଲେ ବୋଲି କହିଲ ହଁ ସେସବୁ ଜିନିଷ ନେଇକିରି ତମେ କେମିତି ଚାଷ କଲ ବୋଇଲେ ଆମେ କଷି ଦେଲୁ କଷି ଦେଇକରି ଆମେ ତାକୁ ଗୋବର ଖତ ବିଚି ଦେଇକରି ଆରି ଗୋଟେ ମାଡ଼ କଷି ଦେଲୁ କଷି ଦେବାରୁ ପଳା ହେଇଗଲା ପଳା ହେବାକୁ ଡବି ମାରିଲୁ ଡବି ମାରିକରି ଲଗାଇଲୁ ଲଗାଇଲା ଲଗାଇବା ବେଲେ ଡବି ମାରିକି ଲଗାଇବା ବେଲେ ଆମେ ଗୋବର ଖତ ଦେଲୁ ଗୋବର ଖତ ଦେଇକରି କେଞ୍ଚା ଖତ ଦେଲୁ ଆରି ଆମେ ତାକୁ ଲଗାଇଲୁ ଚାରା ଆଣି ଲଗାଇଲା ବେଳକୁ କେତେ କେତେ ଛାଡ଼ି ଛାଡ଼ି ଲଗାଇଲ ସାରକୁ ଏମିତି ଲମ୍ବାକୁ ଦେଢ଼ ଫୁଟ ଲେଖା ବୋଲେ ତମେ କହିବାଟାରେ ଧାଡ଼ିକୁ ଧାଡ଼ିକୁ ଧାଡ଼ି ଦୁଇ ଫୁଟ ହଁ ଦୁଇ ଫୁଟ ଆରି ଗଛକୁ ଗଛ ଦେଢ଼ ଫୁଟ ଦେଢ଼ ଫୁଟ ଏତିକି ଛାଡ଼ିକିରି ଲଗାଇଲ ହଁ ହେଲେ ଭାଇନା ଏଠି କି କି ସବୁ ଖତ ସାର ଦେଇଥିଲ ଏଇଟା ଖତ ସାର କିଛି ଦିଆ ହେଇନାହିଁ ଆମେ ଗୋବର ଖତରେ ଆରି କେଞ୍ଚୁଆ ଖତରେ ଆମେ କେଞ୍ଚୁଆ ଖତ କିଣିକରି ଆଣିଲୁ ଆମେ ହାତରେ କରୁନାହିଁ ଗୋବର ଖତ ନିଜର ଆରି ହାଣ୍ଡି ଖତ ନିଜର ନିଜେ କରୁଛୁ ହାଣ୍ଡି ଖତ ନିଜେ କରୁଛୁ ହଁ ଦେଇଥିଲୁ ଆମେ ଔଷଧ ପତ୍ର କିଛି କରୁନାହିଁ କିଛି ଦେଉନାହିଁ ତମେ ଚାଷ କେତେ ବର୍ଷ ହେଲାଣି କଲଣି ଆମେ ଏ ଜୈବିକରେ କରିବାଟା ଆମେ ପାଞ୍ଚ ବର୍ଷ ହେଇଛି ଜୈବିକରେ କରିବାଟା ପାଞ୍ଚ ବର୍ଷ ପାଞ୍ଚ ବର୍ଷ ତା ଆଗରୁ ଆମେ ବଜାରର ଖତ କିଣି ଆଣି କରିଥିଲୁ ଆରି ତମେ ବଜାରରେ ମିଳୁଥିବା ଯେଉଁ ରାସାୟନିକ ସାର ସେଟା କ'ଣ ପାଇଁ ବନ୍ଦ କରିକି ଜୈବିକ ସାର କ'ଣ ପାଇଁ ଆରମ୍ଭ କଲ ଔଷଧ କିଣି ଆଣିବାକୁ ଆମେ ଔଷଧ କିଣି ଆଣି କରି ଦେବାକୁ ବେଶୀ ପଇସା ପତ୍ର ବେଶୀ ଲାଗୁଥିଲା ଆଉ ଆମକୁ କିଛି ମୂଲ କି ହାନି ପାଉନଥିଲୁ ସେଟା ପାଇଁ ବୋଲି ଆମେ ଛାଡ଼ିଦେଲୁ ସେ ବଜାରର ଔଷଧ କିଣି ଆଣିବାକୁ ଆମେ ନିଜର ଔଷଧ ଏମିତି ଔଷଧ ନଈତେ ଆମେ ଗୋବର ଖତରେ କେଞ୍ଚୁଆ ଖତରେ ହାଣ୍ଡି ଖତରେ ଆମେ କରିବାରୁ ଆମକୁ ବହୁତ
ହାଣ୍ଡି ଖତ ଆଉ କେଞ୍ଚୁଆ ଖତ ମାନେ ଆମେ ନିଜେ କିଣି ଆଣି କରି ଆମେ କରୁଛୁ ବୋଇଲା ଫେରି ତମର ଆଉ କଣ ଅସୁବିଧା ହଉଥିଲା? ଅସୁବିଧା ହଉଥିଲା ବୋଲେ ଅସ ଆମେ ଦେବାରୁ ରୋଗ ପୋକ ବେଶୀ ହଉଥିଲା ଆଉ ଜମିଟା ଟାଣ ହଉଥିଲା ଆରି ଗଛ ପତ୍ର ଭଲ ବି ନଥିଲା ଗୋଟେ ଧାପ ଗୋଟେ ମାଟରେ ବାହାରିଲେ ସରି ଆଉ ରେବାର ନାହିଁ ଶସ୍ତା ଟାଇମ୍ ବାହାରବାର ଆଉ ଏ କେଞ୍ଚୁଆ ଖତରେ ଆମ କଲାଟା ସପ୍ତାହକୁ 4 କାଉଡ଼ି 5 କାଉଡ଼ି ଏମିତି ବାହାରବାର ଗୋଟେ ସାଙ୍ଗରେ ଭାରି ପଡ଼ୁଥିଲା ଏଇଟା ଧୀରେ ଧୀରେ ବାହାରୁଛି ସେଥିପାଇଁ ସେଇଟା ଶସ୍ତାରେ ବିକୁଥିଲା ଏଇଟା ଖଣ୍ଡ ରେଟ୍ରେ ଆମେ ବିକୁଛୁ ଏ ବର୍ଷ ବେଶୀ ରେଟ୍ ହେଲା ଆମେ ରେଟ୍ରେ ବିକୁଛୁ ଆରି ଆଉ ପାଣି କ'ଣ ସେଠି ଅଧିକ ଦେବାକୁ ପଡ଼ୁଥିଲା କି ସେ ସାର ଦେଲେ ପାଣି ଜବର ଦେବାର ଥିଲା ବୋଲେ ଆମର ଗାଁରେ ତ ମଟର ଆକା ଟାଣୁଥିଲୁ ଆଉ ଆମକୁ ତ ପାଣି ନାହିଁ ମଟର ପାଣିରେ ଆମେ ଚାଷ କରୁଥିଲୁ ବୋଇଲା ପରେ ଏତିକି ସବୁ ଅସୁବିଧା ପାଇଁ ରାସାୟନିକ କଲୁ ତମେ ଏମିତି ଜୈବିକରେ ଚାଷ କଲେ କ'ଣ ଲାଭ ହେଉଛି ତମର? ଆମର ଲାଭ ବୋଇଲେ ଆମକୁ କିଛି ତାକୁ ଲାଗୁ ନାହିଁ ନିଜର ଖତରେ ଆମକୁ ବୋଲେ ଗୋବର ଖତରେ ଆଉ ନିଜର କେଞ୍ଚା ଖତରେ ଆମେ କରୁଛୁ ସେଟା ଆମକୁ ବହୁତ ପଇସା ଖର୍ଚ୍ଚ ହେଉ ନା ଆମକୁ ଆମଦାନୀକୁ ବୋଲେ 1000 ଟଙ୍କା କମ୍ ପଇସା ଖର୍ଚ୍ଚ ଜମିଟା ଆଣ୍ଠ ନାହିଁ ହାଲୁକା ରହୁଛି ଗଛପତ୍ର ସବୁ ଭଲରେ ଅଛି ମାଟି ହାଲୁକା ରହୁଛି ଆରି ପାଣି ବେଶୀ ଦରକାର ନାହିଁ ପାଣି କମ୍ ଦରକାର ରୋଗ ପୋକ ବେଶୀ ହଉ ନାହିଁ ବେଶୀ ଦିନ ଫଳ ଥିବ ବେଶୀ ଦିନରୁ ଫଳ ଥିବାରୁ ଆଉ ରେଟ୍ରେ ବିକ୍ରି ହେଉଛି ଆରି ନାଇକି ଏ ଗଛ କାଟି ଦେଇକରି ଆରି ଗୋଟେ ମାଠ ଗୋବର ଖତ ଟିକେ ଦେଇକରି କେଞ୍ଚା ଖତ ଟିକେ ଦେଇକରି କଡ଼କି ଦେଇକରି ଆରି ଛାଡ଼ିଦେଲେ ବିକ୍ରି କରି ଖାଉଛୁ ଏମିତି କେତେ ଜାଗାରେ ତମେ ବାଇଗଣ ଚାଷ କରୁଛ? ବ୍ୟାଣ୍ଡ ଚାଷ କରିବାଟା ଏଇଟା 30ରୁ 35 ହେବ ଏଇଟା ଘର ପାଖରେ 35 ସେଣ୍ଟ ହେବ ସେଣ୍ଟ ହଁ ଆରେ ଘର ପାଖରେ ଖଣ୍ଡେ 15 ସେଣ୍ଟ ପୁରା କରିଛି ସବୁ ମିଶି ଗୋଟେ 50 ସେଣ୍ଟ ଖଣ୍ଡେ ହେବ ତମେ ଯୋଉ ବାଇଗଣ ଚାଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲ? ଏ ବ୍ୟାଣ୍ଡ ତ କରିବାଟା ଭାଇନା ଗୋଟେ 1000 କି 1500 ଟଙ୍କା ଖର୍ଚ୍ଚ କରିଥିଲୁ ଏ ଜାଗାରେ ହଁ ଏ ଜାଗାରେ ହେଲେ ଭାଇନା ଏ ବାଇଗଣ ତମେ କୋଉଠି ବିକୁଛ? ଆମେ ଏ ବାଇଗଣ କୋରାପୁଟ ନେଇ ବିକୁଛୁ ତମେ ବାଇଗଣରୁ କେତେ ଟଙ୍କା ପର୍ଯ୍ୟନ୍ତ ଏଥିରୁ ପାଇଲଣି? ଏଇଠି 30ରୁ 35 ହଜାର ଖଣ୍ଡେ ପାଇଲୁ ଭାଇନା 30ରୁ 35 ହଜାର ପାଇଲଣି ହଁ ଚାଷରୁ ଯୋଉ ଲାଭ ପାଇଲ ତମେ କଣ କରୁଛ? 7500 ଦେଇକରି ହେଲେ ଗାଈ କିଣିଲି ଆରି ପୁରୁଣା ଋଣ 7-8 ହଜାର ଖଣ୍ଡେ ସୁଝିଲି ଆଉ ଘର ପାଇଁ ସରିଛି 10 ହଜାର ଖଣ୍ଡେ ଏ ଯୋଉ ଜୈବିକ ଚାଷ କରିବା ଆଗରୁ ତମକୁ ଅସୁବିଧା ସବୁ କଣ ହଉଥିଲା? ବଜାର ଔଷଧ ଆଣିକରି ବହୁତ ଖର୍ଚ୍ଚ ହଉଥିଲା ଆଗରେ ବେଶୀ ପଇସା ଖର୍ଚ୍ଚ ହଉଥିଲା ଆଗରୁ ବହୁତ ପଇସା ଖର୍ଚ୍ଚ ହଉଥିଲା ଏବେ ପଇସା ପତ୍ର କିଛି ଖର୍ଚ୍ଚ ହଉନାହିଁ ଆଉ ନିଜର ବହୁତ କରା ହଉଥିଲା ଏବେ ଋଣ ଧାର କିଛି କରା ହଉନାହିଁ ଆମେ ଋଣ ଧାର ସବୁ ସୁଝି ଦେଉଛୁ ତମେ ଏମିତି ଜୈବିକ ଉପରେ ବାଇଗଣ ଚାଷ କରି ବେଶୀ ଲାଭ ପାଇଲଣି ବୋଲି କହିଲ ହେଲେ ସେ ବିଷୟରେ ଆମର ଚାଷୀମାନଙ୍କୁ କିଛି ସୂଚନା ଦେବ କି? ହଁ ଚାଷୀ ଭାଇମାନଙ୍କୁ ନମସ୍କାର ସୂଚନା ଦେବାକୁ ଚାହିଁଲିନି ଯେ ମୋର ଭଳିଆ ଏମିତି କାମ କରା ମୋର ଭଳିଆ ଚାଷ କଲେ କମ୍ ପଇସା ଲାଗ୍ସି ଅଧିକ ପଇସା ନ ଲାଗେ ଲାଭ ମିଶା ଭଲ ହେଇଛି ମୋର ପରା ଏମିତି ଜୈବିକରେ ବ୍ୟାଣ୍ଡ ଚାଷ କରା ଭଲ ଲାଭ ପଇସା ଆଗରେ ପଇସା ପତ୍ର ଏମିତି ନ ହଉଥିଲା ମୁଁ ଚାଷ କରିବାରୁ ପଇସା ପତ୍ର ପାଇଲି ଭଲରେ ଚଲିଲି ତମେ ଶାନ୍ତି କରା ଭଲରେ ଚଲା ଯା ହଉ ଆମର ବେଲଗୁଡ଼ା ଗାଁର କମଳଲୋଚନ ଭାଇନା ତାର କିପରି ଜୈବିକ ଉପାୟରେ ବାଇଗଣ ଚାଷ କରି ଭଲ ଲାଭ ପାଉଛନ୍ତି ତାହା ଆମକୁ ଭଲ ଭାବରେ ବୁଝାଇଲେ।
ସେଥିପାଇଁ ଆମେ କମଳଲୋଚନ ଭାଇନାକୁ ବହୁତ ବହୁତ ଧନ୍ୟବାଦ ଦେଇ ବିଦାୟ ନେବା। ଧନ୍ୟବାଦ ଭାଇନା, ନମସ୍କାର। ଆମେ ତ ହେଲୁନି କୋରାପୁଟିଆ ଗମନ।